ହଁ, ସୁନ୍ଦର ଏଇ ଓଡ଼ିଶା। 1936 ମସିହାରେ ଗଠିତ ହୋଇଥିବା ଭାଷାଭିତ୍ତିକ ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ଆହୁରି ଅନେକ ଅଗ୍ରଗଣ୍ୟ ମହାମନୀଷୀଙ୍କୁ ପ୍ରଣାମ କରୁଛୁ। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିବା ଶୂଦ୍ରମୁନି ସାରଳା ଦାସ, ଅତିବଡ଼ୀଙ୍କଠାରୁ ନେଇ ପଞ୍ଚସଖା, ଭୀମଭୋଇ, ଭଞ୍ଜଙ୍କଠାରୁ ବଳଦେବ, ଦୀନକୃଷ୍ଣଙ୍କ ସମେତ ରୀତିଯୁଗର ସ୍ରଷ୍ଟା ଏବଂ ବ୍ୟାସକବି ଫକୀରମୋହନଙ୍କଠାରୁ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରମୁଖ ସମସ୍ତ ସାରସ୍ୱତ ସାଧକଙ୍କୁ ପ୍ରଣାମ। କଳିଙ୍ଗା ସାହସିକାର ପ୍ରତୀକ ସମ୍ରାଟ ଖାରବେଳ, ଆମ ମୁକ୍ତି ସଂଗ୍ରାମକୁ ବହ୍ନିମାନ କରିଥିବା ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରେଣ୍ଡୋ ମାଝୀ, ଲୋଚନ ବିଶୋଇ, ଚକରା ବିଶୋଇ, ରଘୁ ଦିବାକର, ବାଘା ଯତୀନ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁଙ୍କ ସମେତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ରଥୀମାନଙ୍କୁ ପ୍ରଣାମ। ନେତାଜୀ ସୁଭାଷ ବୋଷଙ୍କଠାରୁ ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକଙ୍କ ସମେତ ସମସ୍ତ ମହାରଥୀମାନେ ଏ ଜାତିର ଚିରନମସ୍ୟ।